ଅମୃତନିଆ ନଦୀ ଉପରେ ନିର୍ମାଣ ହେବ ଏକ ବୃହତ ଉଠା ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ଗଜପତି ଜିଲ୍ଲାର ରାୟଗଡ଼ ଓ ଗୋଷଣୀ ବ୍ଲକର ପ୍ରାୟ 2000 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ, ଫଳରେ ଶତାଧିକ ଚାଷୀ ଉପକୃତ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରକଳ୍ପ କେଉଁଠି ହେବ ତାହା ମଧ୍ୟ କାହାକୁ ଜଣାନାହିଁ, କିନ୍ତୁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ କ୍ୟାବିନେଟ୍ ଘୋଷଣା ପରେ ଜିଲ୍ଲା ବିଜେଡି ଏହାକୁ ନେଇ ରାଜନୈତିକ ଫାଇଦା ନେବାକୁ ପ୍ରୟାସ ଆରମ୍ଭ କରିଦେଇଛି। ସେପଟେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ। ଏହା ଚାଷୀଙ୍କ ପାଇଁ ସରକାରଙ୍କ ଲଲିପପ୍ ବୋଲି କହି କଟାକ୍ଷ କରିଛନ୍ତି। ମହେନ୍ଦ୍ର ତନ୍ୟାରୁ ଆମର ଯେଉଁ ମେଘା ଲିଫ୍ଟ ଇରିଗେସନ୍ ରାୟଗଡ଼କୁ, ରାୟଗଡ଼ର କିଛି ଗ୍ରାମ, ଗୋଷାଣୀ ବ୍ଲକର କିଛି ଗ୍ରାମ ଆକୁ ଉପକୃତ ହୋଇପାରିବେ ଚାଷୀକୂଳ। ପୂର୍ବରୁ ଆମର କାଶୀନଗରଠାରେ ମେଘା ଲିଫ୍ଟ ପ୍ରୋଜେକ୍ଟ ଦ୍ୱାରା ବଥବା ସାରା କିଡ଼ିଗାଁ 1 କିଡ଼ିଗାଁ 2 4 ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଚାଲିଛି, 2 କାର୍ଯ୍ୟକ୍ରମ ଚାଲିଛି, ବହୁତ ଚାଷୀ କୂଳ ଉପକୃତ ହେଉଛନ୍ତି। ଗଜପତି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମାନେ 23 ବର୍ଷର ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହେଇନି। ଏବେ ମାନେ ଆଙ୍କେ ମେଗା ଲିଫ୍ଟ ନାଁରେ ଏଯାକ ଡ୍ରାମା କରାଉଛନ୍ତି ଓଡ଼ିଶାବାସୀଙ୍କୁ, ଯଦ୍ୱାରା କି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ପୁରା ମାନେ ପାଣି ନେବାର ବହୁତ ସୋର୍ସେସ୍ ଅଛି। ଏବେ କାକା ବଂଶଧାରାର ପାଣି ଅଲମୋଷ୍ଟ ଅଲ୍ 80% ପାଣି ୟୁଜ୍ କରୁଛନ୍ତି ଆନ୍ଧ୍ର ଗଟ ବ୍ୟାରେଜ୍ ଥ୍ରୁରେ। ଏବେ ଯଦି ମାନେ ସେ ଉପରେ ଯେଉଁ କାଠଗଡ଼ା ପ୍ରୋଜେକ୍ଟ ଯେଉଁଟା ଯଦି ହେଇଯିବ, ଓଡ଼ିଶା ଲୋକ ପାଣି ଟୁପେ ପାଇବାର ଚାନ୍ସ ନାହିଁ, ତାଙ୍କର କିଛି ଚିନ୍ତା ନାହିଁ। ତାଙ୍କର ଚିନ୍ତା ମୁଖ୍ୟମନ୍ତ୍ରୀ ସିଟ୍ କେମିତି ରହିବ, ନବୀନ ପଟ୍ଟନାୟକ ସେ ସିଟ୍ରେ କେମିତି ବସିବ, ଏଇ ଚିନ୍ତା ଛାଡ଼ିଦେଲେ ଓଡ଼ିଶାବାସୀ ପାଇଁ ହେଉ, ଓଡ଼ିଶା ଲୋକଙ୍କ ପାଇଁ, ଆଦିବାସୀ ହରିଜନ ହେଉ, ନ ଚାଷୀମାନଙ୍କ ପାଇଁ, କାହା ପାଇଁ ବି ତାଙ୍କର ଚିନ୍ତା ନାହିଁ। ସରକାରଙ୍କ ଏହି ଘୋଷଣାକୁ କିନ୍ତୁ ସ୍ଥାନୀୟ ଚାଷୀ ସହଜରେ ଗ୍ରହଣ କରିପାରି ନାହାନ୍ତି। ଗତ ଦିନରେ ଚାଷୀଙ୍କ କଥା କହି କାଶୀନଗର ବ୍ଲକରେ 132 କୋଟି 37 ଲକ୍ଷ ଟଙ୍କା ବ୍ୟୟରେ 4 ବୃହତ ଉଠା ଜଳସେଚନ ପ୍ରକଳ୍ପ ଘୋଷଣା ହୋଇଥିଲା, ଏହାର କାମ ବି ଆରମ୍ଭ ହେଲା। ହେଲେ ଇତିମଧ୍ୟରେ 4 ବର୍ଷରୁ ଅଧିକ ସମୟ ବିତିସାରିଥିଲେ ମଧ୍ୟ ଗୋଟିଏ ବି କାର୍ଯ୍ୟକ୍ଷମ ହୋଇପାରୁନାହିଁ। କେଉଁଠି କାମ ଅଧପନ୍ତରିଆ ହୋଇ ପଡ଼ିରହିଛି ତ ଆଉ କେଉଁଠି ଦିନେ ଅଧେ ପ୍ରକଳ୍ପ ଚାଲି ବନ୍ଦ ହୋଇଯାଉଛି। ଏ ପ୍ରକଳ୍ପର କୌଣସି କାର୍ଯ୍ୟାଳୟ ଗଜପତି ଜିଲ୍ଲାରେ ହିଁ ନାହିଁ, ତେଣୁ ଏ ସମ୍ପର୍କରେ ଚାଷୀ କେଉଁଠି ନିଜର ଅଭିଯୋଗ କରିବେ ତାହା ଜାଣି ନପାରି ହଇରାଣ ହେଉଛନ୍ତି। ଆଜ୍ଞା, ମେଗାଲିଫ୍ଟ କାମ ଦୀର୍ଘ 5-6 ବର୍ଷ ହେଲାଣି ହେଲା, କିନ୍ତୁ ସେମାନେ ଯେଉଁ ସରକାର ଚାଷୀଙ୍କର ଉନ୍ନତି ପାଇଁ ବୋଲିକି ଏ ଜିନିଷଟି କଲେ, କିନ୍ତୁ ସରକାର ଚାଷୀଙ୍କର ଅବନୀତି ହେଉଛି, ଉନ୍ନତି କିଛି ହେଉନି। କାରଣ ସେମାନେ ଯେଉଁ ମେଗାଲିଫ୍ଟଟା କଲେ, ସବୁ ତଳ ଲାଇନ୍ରେ ସବୁଯାକ ଲିଫ୍ଟ ସବୁଯାକ କନେକ୍ସନ୍ ଦେଇଦେଲେ, ଯାହାଦ୍ୱାରା କି ଉପର କନେକ୍ସନ୍ କିଛି ହେଲେ ଲୋକ ପାଉନାହାନ୍ତି, ଆଉ ନ ପାଇବା ଦ୍ୱାରା ଉପରେ ଯାହା ତଳ ଜାଗାରେ ଯେଉଁଠି ପାଣିର ସୁବିଧା ଅଛି ସେ ଜାଗାରେ ଦେଇଦେଇଛନ୍ତି, ଯେଉଁ ଜାଗାରେ ପାଣିର ସୁବିଧା ନାହିଁ ସେ ଜାଗାରେ ଦେଉନାହାନ୍ତି। ଏଇଟା ତ ଚାଲୁନି, ଆଉ 15 ଲିଫ୍ଟ ଦେଲେ କ'ଣ ହେବ, ଇଏ ଗୋଟେ ତ ଚାଲୁନି। ଦେଖନ୍ତୁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ ହେଲା ବର୍ତ୍ତମାନ କାଶୀନଗର ବ୍ଲକରେ ଗୋଟେ ମେଗା ଲିଫ୍ଟ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ହେଇଥିଲା, ସେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରେ ଲାଗୁନି ଚାଷୀଙ୍କର। ଚାଷୀ ବାଧ୍ୟ ହେଇକରି ତାର କେନାଲର ପାଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛି, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ ହେଲାଣି। ଆଉ ସେହି ଚାଷୀମାନେ ଯଦି କେନାଲ ଉପରେ ନିର୍ଭର କରୁଛନ୍ତି, ଯଦି କେନାଲ ଉପରେ ନିର୍ଭର କରୁଛନ୍ତି, ତାହେଲେ ଯଦି ସରକାର ଯଦି ମନସା ଥାଆନ୍ତା କିମ୍ବା ଇଚ୍ଛା ଥାଆନ୍ତା ଯଦି ପ୍ରକୃତରେ ଗଜପତି ଜିଲ୍ଲାର କୃଷକମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ, ତାହେଲେ ଯେଉଁ ରଜାଙ୍କ ଅମଳରୁ ଖୋରିତ 7 ସାଗର ରହିଛି ତାକୁ ପ୍ରଥମେ ପୁନରୁଦ୍ଧାର କରିପାରିଥାନ୍ତେ। ଯେଉଁ ପୁନରୁଦ୍ଧାର କରିବା ଦ୍ୱାରା ଚାଷୀମାନଙ୍କର ଜମିକୁ ଜଳ ଯାଇଥାନ୍ତା, ଅଟୋମେଟିକ୍ ପାଣି ସୁବିଧା ପାଇପାରିଥାନ୍ତେ କୃଷକମାନେ। ରାଜ୍ୟ ସରକାର ଗୋଟିଏ ପଟେ ନୂତନ ଭାବେ ବୃହତ ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ, ପୂର୍ବରୁ ଜିଲ୍ଲାରେ ଥିବା ଉଠା ଜଳସେଚନ ପ୍ରକଳ୍ପ ଏବେ ମଧ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି, ନା ସରିଛି କାମ, ନା ପହଞ୍ଚି ପାରୁଛି ଜମିରେ ପାଣି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।